ମୁଁ ଯେତେଦିନ ଓଡ଼ିଶାରେ ରହିଲି ମୁଁ ତ ଶାନ୍ତିରେ ରହିପାରିଲିନି। ଏବେ ମୁଁ ଓଡ଼ିଶା ଛାଡ଼ିଦେଲିନି, ଏବେ ମୋତେ ଶାନ୍ତିରେ ରହିବାକୁ ଦିଅନ୍ତୁ। ଓଡ଼ିଶାରେ ରହୁଥିଲା ବେଳେ ବହୁତ ଦୁଃଖ କଷ୍ଟରେ ଚଳୁଥିଲେ କୋଏଲ ବେନାର୍ଜୀ। ତାହେଲେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କ ସହିତ ନିଜ ଦୁଃଖକୁ ସେୟାର କରିଛନ୍ତି କୋଏଲ ବେନାର୍ଜୀ। ତାହେଲେ ଆପଣମାନେ ଜାଣିଥିବେ କି କୋଏଲ ବେନାର୍ଜୀ 2013 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଆଉ ଏହା ପରଠାରୁ ସେ ଓଡ଼ିଆ ସିନେମାରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସୁଟିଂ ସେଟ୍ରୁ ଭଲ ପାଇ ସେ ବବି ମିଶ୍ରଙ୍କୁ ବାହା ହୋଇଥିଲେ, କିନ୍ତୁ 2018 ମସିହାରୁ ସେ ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗକୁ ଚାଲିଯାଇଥିଲେ ଆଉ ସେଠାରେ ଯାଇ ବବି ମିଶ୍ରଙ୍କୁ ଡିଭୋର୍ସ ଦେଲା ପରେ ଏବେ ତାଙ୍କର ଦ୍ୱିତୀୟ ବାହାଘର ସରିଯାଇଛି। ଦ୍ୱିତୀୟ ବାହାଘର ପରେ ଏବେ ନିଜ ଫ୍ୟାମିଲି ସହିତ ବହୁତ ଖୁସିରେ ରହୁଛନ୍ତି କୋଏଲ ବେନାର୍ଜୀ। ଏବେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ବି ମଧ୍ୟ ଜନ୍ମ ନେଇସାରିଛନ୍ତି। ତାହେଲେ କୋଏଲ ବେନାର୍ଜୀ ଓଡ଼ିଶାରେ ଥିଲାବେଳେ ବହୁତ ଦୁଃଖ କଷ୍ଟରେ ରହୁଥିଲେ ବୋଲି ଗୋଟିଏ ଭିଡ଼ିଓରେ ସେ କହିଛନ୍ତି ଆଉ ଏହା ସହିତ ସେ ବହୁତ ସାରା କଥା ବି ମଧ୍ୟ କହିଛନ୍ତି। ଓଡ଼ିଶାରେ ରହିଥିଲା ବେଳେ ତାଙ୍କୁ କେତେ କଷ୍ଟ ଦିଆଯାଉଥିଲା ଆଉ ସେ କିପରି ଭାବେ ଏହାକୁ ସହୁଥିଲେ ଏହା ବିଷୟରେ ବି ମଧ୍ୟ ସେ ସବୁ ଏହି ଭିଡ଼ିଓରେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ କୋଏଲ ବେନାର୍ଜୀଙ୍କର ବହୁତ ସାରା ସିନେମା ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ କୋଏଲ ବେନାର୍ଜୀଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।